आमो चैनल को लाइक शेयर और सब्सक्राइब करें। पिला रोसे कर भोक गला इे कह पचरा जाए फिल्म टा आग ना खाइबाटा आग गाड़ी रे केते बुलिबो तो सेतिबाय गाय खाली खाइ होबनी सेतिबाय तो देखि पारथिबे हमरा एटी केमती। हेलो एवरीवन, वेलकम बैक टू माय चैनल। मम्मा को कोइतलो कहियो बुलिबे आमो चैनल को लाइक शेयर और सब्सक्राइब करिवे समस्त करियो ते ह मत काई लागुने के तो करना दी पहिले करिवे हो सब्सक्राइब कर। आज आम वेजिटेबल राइस होल पड़ सारे लंका भी पड़ी वेजिटेबल पोटल कखारु बोईतालु टमाटो टमाटो टी हल्का पड़गला कौन आइटम टा ना कौन पनीपरिया भल भाव ना गोटा पकड़े सी छोटे छोटे हलदी पकड़े लुण के पड़ो पिला रोसे कर भोक गला इे कह फिल्म चंद्रमुखी दौर देखे टीवी रे कौन दौर देखे कौन टा दौर कहीं चंद्रमुखी एटा चंद्रमुखी कहे पकईदेव हेलो जालो जालो पानी पशी गला केड़े सुंदर एटा केमती कर देलु हलदी पानी दि देखी दवा रोसे सर ना एट तू कौन फिल्म देखु तार भोक कर फिल्म देखा निशा एपटे कबाट देपटे तार प्रेसर कुकर बसीचे आम वेजिटेबल राइस पचरा जाए फिल्म टा आग ना खाइबाटा आग कौटा आग हम कि फिल्म दौ देखी ठाकुर केमी मामा सजाई पूरा मंदार फुल सिर्फ
ଦେଖିପାରୁଥିବେ ଗୋଟେ ମନି ପ୍ଲାଣ୍ଟ ଗଛ ଲଗେଇଥିଲେ ବହୁତ ଦିନ ହେଲା, ସିଏ ହେଉଛି ବହୁତ ଛୋଟ ଛୋଟ ଗଛ ହେଉଛି। ଏଠି ବି ଅମୃତଭଣ୍ଡା ଗଛ ହେଇଛି। ଏଠି ଗୋଟେ ଧଳା ମନ୍ଦାର ଗଛ ଲଗେଇଥିଲି, ଧଳା ମନ୍ଦାର ବି ହେଉଛି ଛୋଟଟେ, ବହୁତ ଜଲ୍ଦି ଫୁଟିଲାଣି। ଦେଖିପାରୁଥିବେ ଛୋଟ ଛୋଟ କଡ଼ ହେଇଛି। ତ ଏଇଟା ବି ଆମର ନାଲି ମନ୍ଦାର, ଏଥିରେ ବି ବହୁତ ମନ୍ଦାର ଫୁଟୁଛି। ଏଇଟା ବି ରହିଛି, ଏଠି ବି ଏମିତି ହେଉଛି। ଏଇଟା ଆମର କଦଳୀ ଗଛ ରହିଛି, ଦେଖିପାରୁଥିବେ କଦଳୀ ଗୋଟେ ହେଇଛି, ଏବେ ବାହାରିଛି, ଛୋଟଟେ ବାହାରୁଛି। ମାନେ ବାହାରିଲା ପରେ ତ ଅଳ୍ପ ବାହାରୁଛି, କଦଳୀ ଗଛ ଭାଙ୍ଗି ଯାଉଛି, ଭଲରେ ହେଉନି। ଦେଖିପାରୁଥିବେ ଆମ ଘର ଆଗର ଦୃଶ୍ୟ କେମିତି ରହିଛି। ଏମିତି କିଛି ଆମ ଘର ଆଗର ଦୃଶ୍ୟ ରହିଛି, ଆମ ଘର ଆଗ ବାରି ଏମିତି ରହିଛି। ଦେଖିପାରୁଥିବେ କେମିତି ଏପଟରୁ ଏମିତି ଗଛ ଲାଗିଛି, ଫୁଲ ଗଛ କିଛି ଲାଗିଛି, ଫୁଲ ଗଛ ଏମିତି ଲାଗିଛି। ଦେଖିପାରୁଥିବେ ଏମିତି ପଣସ ଗଛ ଗୋଟେ ହେଇଛି, ବଢ଼ିଆ ହେଇଛି ଗଛଟା। ଆଉ ତାପରେ ହେଉଛି ତାପରେ କୁନ୍ଦୁରୀ ଗଛ ଲାଗିଛି, କୁନ୍ଦୁରୀ ବି ହେଇଛି ସେପଟରେ ଦେଖେଇବି। ବୋଇତାଳୁ ଡଙ୍କ ଗଛ ବି ଅଛି, ଠାଲୁକୁରି ପତ୍ର ଆକୁ ସକାଳେ ଖାଆନ୍ତି। ଦେଖିପାରୁଛୁ କେମିତି ଦେଖାଉଛୁ, ଗୋଟେ ଅଳ୍ପ ଲଗେଇଥିଲେ କେତେ ହେଇଗଲାଣି ଗଛଟା। ଏଠା ବି ଏଇ ଗଛଟା ବି ଗୋଟେ ଉପକୃତ ଗଛ ରହିଛି, ସିଙ୍ଗଡ଼ା ଘର ପତ୍ର ଗଛ। ତ ଦେଖିପାରୁଥିବେ ଏ ବାଡ଼ରେ ଦେଖାଉଛି ଆପଣଙ୍କୁ, କୁନ୍ଦୁରୀ ତ ହେଇଥିଲା, କୁନ୍ଦୁରୀ ଆଣି ଗୋଟେ ଗଛ ଲଗେଇଥିଲି, କୁନ୍ଦୁରୀ ବି ହେଇଛି, ବହୁତ କୁନ୍ଦୁରୀ ହେଇଛି ଏଠି। ଆରେ ହେଇ ଛିଟି ମାରିଲାଣି, ହେଇ ଛିଟି ମାରୁଛି କ'ଣ ଜାଣିପାରୁନି କି, ବାହାରକୁ ଶୁଭୁଛି ସାଉଣ୍ଡ, ଛିଟି ବାହାରକୁ ସାଉଣ୍ଡ ମାରୁଛି। ଲୋକ ସେପଟେ ପଚାରୁଛନ୍ତି କାହାର ହୁଇସିଲ୍ ମାରୁଛି। ଗାଡ଼ିରେ କେତେ ବୁଲିବ, ତ ସେଥିପାଇଁ ସାଇକେଲଟା ଟିକେ ସଜଡ଼ା ହେଇଯାଇଛି। ସାଇକେଲ ବି ସକାଳୁ ସକାଳୁ ଚଲେଇବାକୁ ପଡ଼ୁଛି, ମର୍ଣ୍ଣିଂ ୱାର୍କ ଟିକେ କରିବାକୁ ପଡ଼ିବ। ଏଇଟା ଗୋଟେ ଲଗେଇ ଦେଇଛି ଷ୍ଟାଣ୍ଡ ବସିବା ପାଇଁ। ଆଉ ମୋ ସାଇକେଲଟା କେମିତି ହେଇଛି କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଖାଲି ଖାଇହେବନି ସେଥିପାଇଁ ଆଳୁ ଝୋଳ ଟିକେ କରା ହେଲା ନା। ଏପଟରେ ଆଳୁ ଚକଡ଼ା ଚାଲିଛି, ସେପଟରେ ଟିଭି ଦେଖା ଚାଲିଛି। ଟିଭି ଦେଖା ପରେ ଏପଟେ ଆଳୁ ଚକଡ଼ା, ଦେଖିପାରୁଥିବେ ଆମର ଏଠି କେମିତି କ୍ୟାରମ୍ ଖେଳ ଚାଲିଛି। ଗୋଟେ ଖାଇଛି, ଅଧା ଆର ଅଧା ଆର ରହିଛି। ଏମିତି କଲାଣି ଯେ ନିଜେ କରିବାକୁ ପଡୁଛି, କ'ଣ କରିବା। କ୍ୟାପ୍ସିକମ୍ ଏବେ ଭଜା ଚାଲିଛି, କ'ଣ ପକେଇବା କଥା ପକା ନା ନା, ହଳଦୀ ଆଉ ଇଏ ପକା, ଟମାଟୋଟା ଏବେ ପକେଇଲି ବା, ହଳଦୀ ହଉ।